ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ସଦାପ୍ରଭୁଙ୍କର ବିକ୍ରମର କାର୍ଯ୍ୟ ସବୁ କିଏ ବର୍ଣ୍ଣନା କରିପାରେ ଓ ତାହାଙ୍କର ପ୍ରଶଂସା ସବୁ କିଏ ପ୍ରକାଶ କରିପାରେ। ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି ସେମାନେ ଧନ୍ୟ, ଓ ସେ ଯେ ସବୁବେଳେ ଧର୍ମାଚରଣ କରେ ସେ ଧନ୍ୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ପବିତ୍ର ଉପାସନା କରିବା ପାଇଁ, ଉପାସନାର ଦିନରେ ଉପାସନା ଗୃହରେ ଏକାଠି ହୋଇକି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟ ହେଉ। ମଧ୍ୟ ଆଜି ଉପାସନା କରିବା ପାଇଁ ତାହାଙ୍କର ପ୍ରିୟ ଲୋକମାନେ ଆମେ ସମସ୍ତେ ଯେତେ ଆଜି ଏହି ସ୍ଥାନରେ ଏକାଠି ହୋଇଛୁ, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତଥା ମିଶନ ସିଣ୍ଡିଆ ପରିବାର ତଥା ନବଜୀବନ ଚର୍ଚ୍ଚ ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆସୁ ଆମେ ସମସ୍ତେ ସେହି ପବିତ୍ର ପରମେଶ୍ୱରଙ୍କର ଉପାସନା ସତ୍ୟ ଏବଂ ଆତ୍ମାରେ କରି ତାହାଙ୍କ ନିକଟବର୍ତ୍ତୀ ହେବା ପ୍ରାରମ୍ଭରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଉପାସନା କରିବା ପାଇଁ ଆଜି ଆମମାନଙ୍କୁ ତୁମେ ସୁଯୋଗ ଦେଇଛ, ସେଥିପାଇଁ ତୁମରି ଗୌରବ କରୁଛୁ। ପ୍ରଭୁ, ତୁମକୁ ଧନ୍ୟବାଦ ବୋଲିକି କହିବା ପାଇଁ, ତୁମରି ପ୍ରଶଂସା ଗୌରବ ସ୍ତୁତିବାଦ କରିବା ପାଇଁ ପ୍ରଭୁ ଆମେ ସମସ୍ତେ ତୁମରି ପିଲାମାନେ ଏଠାରେ ଏକାଠି ହେଇଛୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର, ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର। ସତ୍ୟ ଏବଂ ଆତ୍ମାରେ ଶେଷ ପର୍ଯ୍ୟନ୍ତ ତୁମରି ଉପାସନା କରି ଆତ୍ମିକ ଜୀବନରେ ପରିତୃପ୍ତ ହେବା ପାଇଁ, ବୃଦ୍ଧି ହେ ପ୍ରଭୁ ଲାଭ କରିବା ପାଇଁ, ତୁମରି ଗୌରବ ନିମନ୍ତେ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଆମେ ସମସ୍ତଙ୍କୁ ତୁମେ ଏ ସ୍ଥାନରେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଆଶୀର୍ବାଦ, ତୁମରି ଉପସ୍ଥିତି, ତୁମରି ଅନୁଗ୍ରହ ହେ ପ୍ରଭୁ, ତୁମରି ଆତ୍ମାଙ୍କ କାର୍ଯ୍ୟ ଏ ସ୍ଥାନରେ କାମନା କରି ଧନ୍ୟବାଦର ସହିତ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟ ହେଉ, ଯେ ପ୍ରଭୁ ଅନୁଗ୍ରହ କରି ଆଜି ଆମମାନଙ୍କୁ ତାହାଙ୍କର ଉପାସନା ଆରାଧନା ଧନ୍ୟବାଦ ପ୍ରଶଂସା କରିବା ପାଇଁ ତାହାଙ୍କ ନିକଟକୁ ଆଣିଛନ୍ତି। ତେଣୁକରି ଆସୁ ଆମେ ତାହାଙ୍କର ଉପାସନାରେ ତାହାଙ୍କୁ ଗୌରବ କରିକି ଗୀତ ଗାଇକି ତାହାଙ୍କର ଧନ୍ୟବାଦ କରିବା। ଆସୁ ଆମେ ସମସ୍ତେ ଈଶ୍ୱରଙ୍କର ଗୌରବ କରି ଗୀତ ଗାନ କରିବା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକାତି ସାରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୁକାତି ସାରଣୀ। ତୁମଠାରେ ରଖିଛି ମୁଁ ଦୃଢ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋର ଆଶା, ଗୌରବମୟ ଭରସା। ଦୁଃଖ ନୈରାସ, ଅବାଘେରୁ ଜରା କ୍ଳେଶ, ବିଶ୍ୱାସୀ ପ୍ରତିଦିନ କାଟୁଥିବି ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକାତି ସାରଣୀ।
ବିଶ୍ୱାସ ଭୂମି ମୋର ମୁକତି ସାରଣୀ ତୁମଠାରେ ରଖିଛି ମୁଁ ଦୃଢ଼ ଭରସା ଯୀଶୁ ତୁମେ ମୋର ଆଶା ଯୀଶୁ ତୁମେ ମୋର ଆଶା ଯୀଶୁ ତୁମେ ମୋର ଆଶା ଯୀଶୁ ତୁମେ ମୋର ଆଶା ଗୌରବମୟ ଭରସା ଯୀଶୁ ତୁମେ ମୋର ଆଶା ଗୌରବମୟ ଭରସା ଶତ୍ରୁ ସୟତନ ହେବି ନାହିଁ ଭୟଭୀତ ଗାଉଥିବି ଜୟ ଗୀତ ତୁମେ ମୋ ବିଶ୍ୱାସ ଭୂମି ମୋର ମୁକତି ସରଣୀ ତୁମେ ମୋ ବିଶ୍ୱାସ ଭୂମି ମୋର ମୁକତି ସରଣୀ ରଖିଛି ମୁଁ ଦୃଢ଼ ଭରସା ଯୀଶୁ ତୁମେ ମୋର ଆଶା ଯୀଶୁ ତୁମେ ମୋର ଆଶା ଯୀଶୁ ତୁମେ ମୋର ଆଶା ଯୀଶୁ ତୁମେ ମୋର ଆଶା ଗୌରବମୟ ଭରସା ଯୀଶୁ ତୁମେ ମୋର ଆଶା ଗୌରବମୟ ଭରସା ତୁମେ ମୋ ବିଶ୍ୱାସ ଭୂମି ମୋର ମୁକତି ସରଣୀ ତୁମେ ମୋ ବିଶ୍ୱାସ ଭୂମି ମୋର ମୁକତି ସରଣୀ ତୁମଠାରେ ରଖିଛି ମୁଁ ଦୃଢ଼ ଭରସା ଯୀଶୁ ତୁମେ ମୋର ଆଶା ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ଗୀତ ଗାଇକି ତାହାଙ୍କର ଧନ୍ୟବାଦ କରିବା ପାଇଁ ତାହାଙ୍କର ସ୍ତୁତିବାଦ କରିବା ପାଇଁ ପ୍ରାର୍ଥନା କରିକି ବିଭିନ୍ନ ଭାବରେ ଦାନ ଦେଇକି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହେଉ ଉପାସନା କରୁ କରୁ ଆସୁ ଆମେ ପବିତ୍ର ବାକ୍ୟରୁ କିଛି ଅଂଶ ବର୍ତ୍ତମାନ ଅଧ୍ୟୟନ କରି ଈଶ୍ୱରଙ୍କର ପବିତ୍ର ବାକ୍ୟର ନିକଟବର୍ତ୍ତୀ ହେବା ମୁଁ ଆଜି ଆପଣମାନଙ୍କ ପାଇଁ ବା ଆମେ ସମସ୍ତଙ୍କ ପାଇଁ ଯେଉଁ ବାକ୍ୟରୁ କିଛି କହିବା ପାଇଁ ଚାହେଁ ତାହା ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ପାଞ୍ଚ ପର୍ବର ଏକ ପଦ ଠାରୁ 20 ପର୍ଯ୍ୟନ୍ତ କିନ୍ତୁ ଆସୁ ଆମେ କେତୋଟି ଅଂଶ ଖାଲି କେତୋଟି ପଦ ପଢ଼ିକି ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା 15 ଠାରୁ ମୁଁ 20 ପର୍ଯ୍ୟନ୍ତ ପଢ଼ୁଛି ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ଭୂତଗ୍ରସ୍ତ ଅର୍ଥାତ୍ ଯାହାଙ୍କୁ ପୂର୍ବରେ ବାହିନୀଭୂତ ଲାଗିଥିଲା ତାହାଙ୍କୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ ଆଉ ଯେଉଁମାନେ ଦେଖିଥିଲେ ସେମାନେ ସେହି ଭୂତଗ୍ରସ୍ତ ପ୍ରତି କିପରି କ'ଣ ଘଟିଥିଲା ତାହା ଓ ଘୁଷୁରୀମାନଙ୍କ ବିଷୟରେ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ ସେଥିରେ ସେମାନେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ ତାହାଙ୍କୁ ବିନତି କରିବାକୁ ଲାଗିଲେ
ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକଙ୍କୁ ପୂର୍ବରେ ଭୂତ ଲାଗିଥିଲା ସେ ତାହାଙ୍କ ସଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା। କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭ ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ। ପୁଣି ପ୍ରଭୁ ତୁମ ପ୍ରତି ଯିଏ ଯିଏ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖେଇଅଛନ୍ତି ସେହି ସବୁ ସେମାନଙ୍କୁ ଜଣାଅ। ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯିଏ ଯିଏ କର୍ମ କରିଥିଲେ ସେହି ସବୁ ଦେକାପଲ୍ଲୀରେ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମସ୍ତେ ଚମତ୍କୃତ ହେଲେ ମୁଁ ଆଜି ଈଶ୍ୱରଙ୍କର ପବିତ୍ର ବାକ୍ୟର ଗୋଟିଏ ଅଂଶ ଉପରେ ଆଧାର କରିକି କିଛି ବିଷୟ କହିବା ପାଇଁ ଚାହେଁ। ସେଥିରେ ସମସ୍ତେ ଚମତ୍କୃତ ହେଲେ। ଏକ ଜୀବନକୁ ଦେଖିକି, ଏକ ପରିବର୍ତ୍ତିତ ଜୀବନ, ଏକ ପାପଶୂନ୍ୟ ଜୀବନ, ପ୍ରଭୁଙ୍କୁ ଜାଣିବା ଜୀବନ, ପ୍ରଭୁଙ୍କୁ ଭକ୍ତି କରିବାର ଜୀବନ କୁ ଦେଖିକି ଲୋକମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଯାହାକୁ ଭୂତ ଲାଗିଥିଲା ତାହାର ପର ଜୀବନକୁ ଦେଖିକି ଲୋକମାନେ କ'ଣ ହେଉଛନ୍ତି, ଚମତ୍କୃତ ହେଲେ। ସେଇ ଲୋକଙ୍କ ଜୀବନ ଉପରୁ ଆସୁ ଆମେ କିଛି ବିଷୟ ଚିନ୍ତା କରିବା। ଅନ୍ୟ ପକ୍ଷରେ ଆଜି ଆମେ ଚିନ୍ତା କରିବା ପାଇଁ ଯାଉଛେ ଯେ କେଉଁ ଜୀବନକୁ ଦେଖିକି ଜଗତର ଲୋକମାନେ ଚମତ୍କୃତ ହୁଅନ୍ତି, କେଉଁପରି ଏକ ଜୀବନ ଲୋକଙ୍କୁ ଆଚମ୍ବିତ କରିଦିଏ, କେଉଁପରି ଏକ ଜୀବନ ଲୋକମାନଙ୍କୁ ଆଚମ୍ବିତ ଚମତ୍କୃତ କରିଦିଏ, ତାହା ହେଉଛି ପ୍ରଭୁ ପରାୟଣ ଜୀବନ। ଅନ୍ୟ ପକ୍ଷରେ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟିଆନ ଜୀବନ, ବର୍ତ୍ତମାନ ଆମେ ଦେଖୁଛୁ ଏ ଲୋକଙ୍କର ଜୀବନୀ ଯଦି ଆମେ ପାଞ୍ଚ ପର୍ବର ଏକ ପଦ ଠାରୁ ଆରମ୍ଭ କରିକି ଦେଖିବୁ, ତେବେ ତାଙ୍କୁ ଭୂତ ଲାଗିଥିଲା। ସେ ଆଉ ଗୋଟେ ଆତ୍ମା ଦ୍ୱାରା ଆବିଷ୍ଟ ହୋଇଥିଲେ। ସେ ନିଜେ କହନ୍ତି, ମୋ ଆମେ ବାହିନୀ ମାନେ ଅନେକ ମୋ ମଧ୍ୟରେ ଅଛନ୍ତି। ତେଣୁକରି ଆସୁ ଆମେ ଆଉ ଦେଖୁଛୁ ଯେ ସେହିପରି ଏକ ଘୂର୍ଣ୍ଣ ଜୀବନ, ସେହିପରି ଏକ ପାପପୂର୍ଣ୍ଣ ଜୀବନ, ସେହିପରି ଏକ ଜାଗତିକ ଜୀବନ, ଯାହାକି ମନ୍ଦ ଆତ୍ମା ଆବିଷ୍ଟ ହୋଇଥିବା ଏକ ଜୀବନରୁ ଯେତେବେଳେ ସେ ସମସ୍ତ ବିଷୟ ଚାଲିଯାଉଛି, ସେ ବର୍ତ୍ତମାନ କ'ଣ ହେଇଛି, ଲୁଗା ପିନ୍ଧିକି ଭଲ ମନରେ ବସିଛି ପ୍ରଭୁଙ୍କର ନିକଟରେ। କିଏ କଲେ ତା ଜୀବନକୁ ପରିବର୍ତ୍ତନ? କେବଳ ଯୀଶୁ ଖ୍ରୀଷ୍ଟ। ବାଇବଲ କହେ ଯେତେବେଳେ ଯୀଶୁ ଆସିଲେ ତାହାଙ୍କର ପାଦ ତଳେ ପଡ଼ିଗଲେ, ଆଉ ସେ ଛଅ ପଦରେ ଲେଖା ହେଉଛି, ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲେ, ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ ଡାକୁଛି। ଆଉ ଯୀଶୁଙ୍କର ପାଦ ତଳେ ପ୍ରଣାମ କରିବା ପାଇଁ ପଡ଼ିଯାଉଛି, ଦୌଡ଼ି ଆସିକି ପ୍ରଭୁଙ୍କର ପାଦ ତଳେ ପଡ଼ି ଆସୁ। ସେଇଥିପାଇଁ ପ୍ରଭୁ ଯୀଶୁ ତା ଜୀବନକୁ ପରିବର୍ତ୍ତନ କରିଦେଲେ। ତା ଜୀବନରେ ଯେଉଁ ସମସ୍ତ ବିଷୟ ଥିଲା ସବୁ ଦୂର ହୋଇଗଲା, ବର୍ତ୍ତମାନ ଯିଏକି ସମାଧି ସ୍ଥାନରେ ରହୁଥିଲା, ଯିଏକି ଲୋକମାନଙ୍କର ଆୟତ ମଧ୍ୟରେ ରହୁନଥିଲା, ବେଡ଼ି ଭାଙ୍ଗି ପକାଉଥିଲା, ଜଞ୍ଜିର ଛିଣ୍ଡେଇ ପକାଉଥିଲା, ନିଜକୁ କ୍ଷତ କରୁଥିଲା, ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟ ସବୁ କରିକି ସେଥିରେ ଲିପ୍ତ ଥିବା ଲୋକ ଯେତେବେଳେ ଯୀଶୁଙ୍କର ନିକଟବର୍ତ୍ତୀ ହେଲା, ଯୀଶୁଙ୍କୁ ବିଶ୍ୱାସ କଲା, ସେ ବର୍ତ୍ତମାନ ଭଲ ହୋଇଯାଇଛି। ତେଣୁକରି ସେଇ ଭଲ ଜୀବନକୁ, ସେ ସୁନ୍ଦର ଜୀବନକୁ, ସେ ଯୀଶୁମୟ ଜୀବନକୁ, ସେଇ ପରିତ୍ରାଣ ପ୍ରାପ୍ତ ଜୀବନକୁ ଯେତେବେଳେ ଅନ୍ୟ ଲୋକମାନେ ଦେଖୁଛନ୍ତି, ବାଇବଲ କହେ ଆଉ ସମସ୍ତେ ଚମତ୍କୃତ ହେଲେ। ଏଭ୍ରିବଡି ଭେରି ଆମେଜ୍ଡ, ସମସ୍ତେ ଚମତ୍କୃତ ହେଉଛନ୍ତି ସେହିପରି ଏକ ଜୀବନକୁ ଦେଖିକି। ତେଣୁକରି ମୁଁ ଆଜି କହିବା ପାଇଁ ଚାହେଁ, କେଉଁପରି ଜୀବନ ଲୋକମାନଙ୍କୁ, ଜଗତକୁ ଆଚମ୍ବିତ କରେ, ସେଇ ଉତ୍ତର ହେଉଛି ଖ୍ରୀଷ୍ଟିଆନ ଜୀବନ, ଉତ୍ତର ହେଉଛି ଖ୍ରୀଷ୍ଟୀୟ ଜୀବନ, ଉତ୍ତର ହେଉଛି ପ୍ରଭୁ ପରାୟଣ ଜୀବନ, ଉତ୍ତର ହେଉଛି ପ୍ରଭୁଙ୍କ ଉପରେ ବିଶ୍ୱାସ, ଭରସା, ଭକ୍ତି ରଖିବାର ଏକ ଜୀବନ। ତେଣୁକରି ମୁଁ ଆଜି ଗୋଟେ ଜୀବନ କିପରି ଭାବେ ଲୋକମାନଙ୍କୁ ଚମତ୍କାର କରେ, ଆଉ କିପରି ଭାବେ ଲୋକମାନଙ୍କୁ ଚମତ୍କୃତ କରିପାରେ, ଆଉ ତା ଉପରେ ବେସ୍ କରିକି ଏହି ବ୍ୟକ୍ତିଙ୍କ ଜୀବନରୁ ତିନିଟା ବିଷୟ ବିଶେଷ କରି କହିବା ପାଇଁ ଚାହେଁ। ଆଜି ହେଉଛି ପ୍ରଥମ ପାଠ, ତେଣୁକରି ଗୋଟେ ବିଷୟ ଆମେ ଚିନ୍ତା କରିବା, ତାପରେ ଆମେ ଆଉ ଗୋଟେ ବିଷୟ ଚିନ୍ତା କରିବା, ତାପରେ ତୃତୀୟ ବିଷୟ ଚିନ୍ତା କରିବା, କ'ଣ ଆଜି ଆଉ ଲୋକମାନଙ୍କୁ ଆଚମ୍ବିତ କରିପାରେ। ତେଣୁକରି ଏକ ଖ୍ରୀଷ୍ଟୀୟ ଜୀବନ, ଚମତ୍କୃତ ଜୀବନ ଯେତେବେଳେ ଆମେ କହୁଛୁ, ଖ୍ରୀଷ୍ଟୀୟ ଜୀବନରେ କ'ଣ କ'ଣ ରହିବା ଦରକାର, ଏଇ ଲୋକଙ୍କ ଜୀବନରୁ ମୁଁ ତିନିଟା କଥା ତିନିଟା ପାର୍ଟରେ କହିବି। କିନ୍ତୁ ପ୍ରଥମ ପାର୍ଟରେ ଆମେ ଦେଖିବା ବିଶ୍ୱାସର ଜୀବନ,
ବିଶ୍ୱାସର ଜୀବନ ଏ ଲୋକଙ୍କ ଜୀବନରେ ଥିଲା। ତେଣୁକରି ସେ ବର୍ତ୍ତମାନ କ'ଣ କରୁଛନ୍ତି, ବାହାରେ ଥିବା ଲୋକ, ସୋସାଇଟି ବାହାରେ ଥିବା ଲୋକ, ମୃତ ଲୋକମାନଙ୍କୁ ଯେଉଁଠି ରଖାଯାଏ ସେହିପରି ଏକ ସ୍ଥାନରେ ଥିବା ଲୋକ ବର୍ତ୍ତମାନ କ'ଣ କରୁଛନ୍ତି, ପନ୍ଦର ପଦ ଅନୁସାରେ ଲୋକମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ସେହି ସ୍ଥାନରେ ଏହି ଲୋକଙ୍କୁ ଦେଖୁଛନ୍ତି ଲୁଗା ପିନ୍ଧିକି ଭଲ ମନରେ ବସିଥିବା। ଅନ୍ୟ ପକ୍ଷରେ ଆମେ କହିବୁ ବିଶ୍ୱାସ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ତାହାଙ୍କର ଅଛି। ବିଶ୍ୱାସ ଯେତେବେଳେ ରହିଛି ସେଇଥି ନିମନ୍ତେ ସେ କ'ଣ କରୁଛି, ଆସିକି ଯୀଶୁଙ୍କର ପାଦ ତଳେ ବସିଛି, ଯୀଶୁଙ୍କର ପାଦ ତଳେ ବସିଛି। ତେଣୁକରି ବିଶ୍ୱାସର ଜୀବନକୁ ଦେଖିକି ଲୋକମାନେ ଆଚମ୍ବିତ ହୁଅନ୍ତି। ଖ୍ରୀଷ୍ଟୀୟ ଜୀବନ ବିଶ୍ୱାସର ଜୀବନ। ଆଜି ଆମମାନଙ୍କୁ ଆଉ କିଛି ପରିବର୍ତ୍ତନ କରିନି, କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆଜି ଆମମାନଙ୍କ ଜୀବନ ପରିବର୍ତ୍ତିତ ହୋଇଛି, ଏଇ ଲୋକଟି ପରିବର୍ତ୍ତିତ ହୋଇଛନ୍ତି। ତେଣୁକରି ବାଇବେଲରେ ଲେଖା ହେଉଛି ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ଦାନ କଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କେହି ଯେପରି ତାହାଙ୍କ ଠାରେ ବିଶ୍ୱାସ କରେ, ଯେ ବି ହଉ ଯୀଶୁଙ୍କ ଠାରେ ଯଦି ବିଶ୍ୱାସ କରୁଛନ୍ତି, ଯୀଶୁ ମୋ ପାଇଁ ଜୀବନ ଦେଇଛନ୍ତି, ସେ ମୋତେ ପ୍ରେମ କରନ୍ତି, ଆଉ ମୋ ପାଇଁ ସେ ଜଗତକୁ ଆସିଲେ, ଜଗତରେ ଆପଣଙ୍କର ପବିତ୍ର ଜୀବନ କାଲବରୀ କୃଷ ଉପରେ ଦେଲେ, କବର ସାହି ହେଲେ ଏବଂ ମୃତ୍ୟୁକୁ ଜୟ କରି ଉଠିଲେ, ଏଇ ବିଶ୍ୱାସ ଯାହାର ଯୀଶୁଙ୍କ ଉପରେ ଅଛି ସେ ମୁକ୍ତି ପାଇଛି। ଆଉ ସେହିପରି ଜୀବନକୁ ଦେଖିକି ଲୋକମାନେ କ'ଣ ହୁଅନ୍ତି, ଆଚମ୍ବିତ ହୁଅନ୍ତି। ସେଇଟା ହେଉଛି ବିଶ୍ୱାସର ଜୀବନ। ତେଣୁକରି ବିଶ୍ୱାସରେ ଯେଉଁମାନେ ଥାଆନ୍ତି ସେମାନଙ୍କ ଜୀବନରେ ଆମେ ତିନିଟା ବିଷୟ ବିଶେଷ କରି ଦେଖିବା ପାଇଁ ପାରୁଛୁ। ବିଶ୍ୱାସର ଜୀବନ ନମ୍ବର ୱାନ୍, ଯୀଶୁଙ୍କର ପାଦ ତଳେ ବସିବାର ଜୀବନ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ତାହାଙ୍କର ପାଦ ତଳେ ବସନ୍ତି, ତାହାଙ୍କର କଥା ଶୁଣନ୍ତି, ଆଉ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି। ତେଣୁକରି ଆମେ ଜାଣୁଛୁ ଯେ ବିଶ୍ୱାସର ଜୀବନ ଏପରି ଜୀବନ ଯେ ପ୍ରଭୁ କ'ଣ କରନ୍ତି, ସେମାନଙ୍କୁ ତାହାଙ୍କର ନିକଟରେ ରଖନ୍ତି। ଅନ୍ୟ ପକ୍ଷରେ ଯେଉଁ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେ କ'ଣ କରିବେ, ଆଉ ତାହାଙ୍କର ସହିତ ସବୁବେଳେ ଆଉ ରହିବେ, ତାହାଙ୍କର ସହିତ ସବୁବେଳେ ରହିବେ, ତାହାଙ୍କର ଧନ୍ୟବାଦ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଯେହେତୁ ସେମାନେ କୃତଜ୍ଞତାରେ ଆଉ ତାହାଙ୍କର ପାଦ ତଳେ ବସିବା। ତାହାଙ୍କର ପାଦ ତଳେ ବସିବା ଦ୍ୱାରା ଅନେକ ବିଷୟ ଶିଖି ହୁଏ। ତେଣୁକରି ଆମେ ଯେତେବେଳେ ଏହି କଥାକୁ ଆମ କାନକୁ ଆସେ ପାଦ ତଳେ ବସିବା, ମରିୟମଙ୍କୁ ମନେ ପଡ଼େ, ଆମେ ମନେ ପକାଉ ଲୁଦିଆଙ୍କୁ, ମରିୟମ ଯୀଶୁଙ୍କର ପାଦ ତଳେ ବସି ଯୀଶୁଙ୍କର କଥା ଶୁଣୁଥିଲେ, ମନ ଦେଇକି ଶୁଣୁଥିଲେ, ତାଙ୍କ ଶିକ୍ଷା ଶୁଣୁଥିଲେ, ତାଙ୍କର ଶିକ୍ଷାକୁ ମାନିବା ପାଇଁ ତାହାଙ୍କର ପାଦ ତଳେ ବସୁଥିଲେ। ଲୁଦିଆ ଜଣେ ବ୍ୟସ୍ତତାପୂର୍ଣ୍ଣ ବିଜନେସ୍ ଓମ୍ୟାନ୍, କିନ୍ତୁ ସେ ଜାଣିଥିଲେ ଯୀଶୁଙ୍କ ଉପରେ ବିଶ୍ୱାସ ଥିଲା, ସେଇଥିପାଇଁ ସମସ୍ତ ବିଷୟକୁ ପଛରେ ରଖିଦେଇକି ଅନ୍ୟ ପକ୍ଷରେ ଯୀଶୁଙ୍କର ଉପାସନା କରିବା ପାଇଁ, ଯୀଶୁଙ୍କୁ ମନେ ପକାଇବା ପାଇଁ ଯୀଶୁଙ୍କର ପାଦ ତଳେ ନଦୀ କୂଳରେ ଜଣେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ବସିକି ପ୍ରଭୁଙ୍କର ଚର୍ଚ୍ଚା କରୁଥିଲେ। ତେଣୁକରି ଆମେ ଦେଖୁଛୁ ବିଶ୍ୱାସର ଜୀବନ ପ୍ରଭୁଙ୍କର ପାଦ ତଳେ ବସିବାର ଜୀବନ, ନମ୍ବର ୱାନ୍। ନମ୍ବର ଟୁ, ଯୀଶୁଙ୍କର ଉପାସନା କରିବାର ଜୀବନ। ଯଦି ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁ, ପ୍ରଭୁଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ନିଜର ବୋଲିକି ଗ୍ରହଣ କରିଛୁ, ତେବେ ଆମେ ପ୍ରଭୁଙ୍କର ଉପାସନା ନ କରିକି ରହିପାରିବାନି। ତେଣୁକରି ଆମେ ଜାଣୁଛୁ ଯେ ପ୍ରଭୁଙ୍କର ଉପାସନା କରିବା ରେଗୁଲାର, ଯେତେବେଳେ ଆମେ ସବୁ ପ୍ରକାର ସ୍ୱାଧୀନତା ପାଇଛୁ ହୁଏତ ଆମେ ଉପାସନା କରୁ, କିନ୍ତୁ ଯେତେବେଳେ ଡିଫିକଲ୍ଟି ଟାଇମ୍ ଆସେ ଈଶ୍ୱରଙ୍କର ଉପାସନା କରିବା, ସେହି ସମୟରେ ଯଦି ଆମେ ଈଶ୍ୱରଙ୍କର ଉପାସନା କରୁ, ତେବେ ପ୍ରକୃତର ହୃଦୟରୁ ସେ ଆଗ୍ରହ ଆବେଗ ପ୍ରଭୁଙ୍କ ପ୍ରତି ବାହାରିବା ବିଷୟ ଆମେ ଜାଣିପାରୁ। ତେଣୁକରି ଆସୁ ଆମେ ବାଇବଲରୁ ଗୋଟେ ବିଷୟ ଦେଖିବା, ପାଉଲ ଏବଂ ସିଲା ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ପ୍ରଚାର କରୁଥିଲେ, ଲୋକମାନେ ସେମାନଙ୍କୁ କରୋନାରେ ପ୍ରହାର କଲେ, ମାଡ଼ ମାରିଲେ, କଷ୍ଟ ଅନୁଭବ କରିକି ପାଉଲ ଏବଂ ସିଲା ଆଉ ଯେତେବେଳେ ଅଛନ୍ତି ସେହି ସମୟରେ ତାଙ୍କୁ ଜେଲରେ ରଖିଦେଲେ ଲୋକମାନେ। ବାଇବଲ କହେ ଜେଲରେ ସେମାନଙ୍କର ଗୋଡ଼କୁ ହରିକାଠ ଲଗେଇଦେଲେ, ଏଗେନ୍ କଷ୍ଟ ସନ୍ଧ୍ୟାରେ ପାଇଛନ୍ତି, ରାତିରେ ଯାଇକି ସେମାନେ ଜେଲରେ କଷ୍ଟରେ ଅଛନ୍ତି, ସେହି ସମୟରେ ମଧ୍ୟ ସେମାନେ ଭୁଲୁନାହାନ୍ତି ସେ ପ୍ରଭୁ ଯୀଶୁଙ୍କୁ, ଯିଏକି ସେମାନଙ୍କ ଜୀବନକୁ ବଦଳେଇ ଦେଇଛି, ଯିଏକି ସେମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛନ୍ତି, ସେହି ପ୍ରଭୁ ଯୀଶୁଙ୍କୁ ସେମାନେ କ'ଣ କରୁଛନ୍ତି, ମନେ ପକାଉଛନ୍ତି।
ଧନ୍ୟବାଦ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଉପାସନା କରିବା ପାଇଁ। ତେଣୁକରି ବାଇବଲ ଆଜି ଆମମାନଙ୍କୁ କହେ, ପ୍ରେରିତ 16 ପର୍ବର 25 ପଦରେ ଆଉ ଲେଖା ଅଛି, ଆଉ ସେମାନେ କ'ଣ କରୁଛନ୍ତି, ଆଉ ସେମାନେ ଈଶ୍ୱରଙ୍କର ସ୍ତବଗାନ, ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି, ଈଶ୍ୱରଙ୍କର ଧନ୍ୟବାଦ, ଈଶ୍ୱରଙ୍କର ପ୍ରଶଂସା, ଈଶ୍ୱରଙ୍କର ଗୌରବ କରୁଛନ୍ତି। ବାଇବଲ କହେ ଆମମାନଙ୍କୁ ଆଉ 25 ପଦରେ ଯେତେବେଳେ ଆମେ ଦେଖୁଛୁ, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ସିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ମଧ୍ୟରାତ୍ରରେ ହରିକାଠ ଲଗା ହେଇଛି, ସନ୍ଧ୍ୟାବେଳେ ତା ପୂର୍ବ ସନ୍ଧ୍ୟାରେ ମାଡ଼ ଖାଇଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ଅଛି, କିନ୍ତୁ ଈଶ୍ୱରଙ୍କର ଉପାସନା କରିବା ପାଇଁ ସେମାନଙ୍କ ହୃଦୟରେ ଗୋଟେ ଆବେଗ ରହିଛି। ତେଣୁକରି ରାତି ସମୟରେ, ରେଷ୍ଟ କରିବା ସମୟରେ କଷ୍ଟ ଅନୁଭବ କରୁଥାଇକି ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଈଶ୍ୱରଙ୍କ ନିକଟରେ ଗୀତ ଗାଉଛନ୍ତି। ବାଇବଲ କହେ ବନ୍ଦୀମାନେ ଶୁଣୁଥିଲେ। ତେଣୁକରି ଆଜି ଆମମାନଙ୍କର କର୍ତ୍ତବ୍ୟ, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ବିଶ୍ୱାସର ଜୀବନ ନେଇକି ବଞ୍ଚୁଥିବା ଲୋକମାନେ ଈଶ୍ୱରଙ୍କର ଉପାସନା କରିବୁ। ତେଣୁକରି ଜହନରେ ଲେଖା ହେଉଛି, ଈଶ୍ୱରଙ୍କର ଉପାସନା ସତ୍ୟରେ ଏବଂ ଆତ୍ମାରେ କର। ଫ୍ରିରେ ନଥିଲା ବେଳେ ମଧ୍ୟ ଆମେ ଈଶ୍ୱରଙ୍କର ଉପାସନା ନ କରିକି ରହିପାରିବୁ ନାହିଁ। ତେଣୁକରି 2020 ଆମେ ସମସ୍ତଙ୍କ ପାଇଁ ଏକ କଟକଣାର ବର୍ଷ ଥିଲା। ବିଭିନ୍ନ ପ୍ରକାର ଭାବେ ଈଶ୍ୱରଙ୍କର ଉପାସନା ନ କରିବା ପାଇଁ ଜଗତ କଷ୍ଟ ଦେଉଥିଲା, କିନ୍ତୁ ସେହି ସମୟରେ ମଧ୍ୟ ଈଶ୍ୱରଙ୍କର ଲୋକମାନେ, ବିଶ୍ୱାସରେ ଯେଉଁମାନେ ଆଉ ଜୀବନ କାଟୁଥିଲେ ସେମାନେ ଈଶ୍ୱରଙ୍କର ଉପାସନା କରିଛନ୍ତି। ତେଣୁକରି ଆମେ ମଧ୍ୟ ଆମମାନଙ୍କର ମଣ୍ଡଳୀ ଭୁବନେଶ୍ୱରରେ ଆମେ ସମସ୍ତେ ହୁଏତ ଘର ଭିତରେ ଅଳ୍ପ ହୋଇପାରୁ, କିନ୍ତୁ ଈଶ୍ୱରଙ୍କର ଉପାସନା ନ କରିକି ଆମେ ରହିନାହୁଁ। ଅନ୍ୟ ପକ୍ଷରେ ସବୁ ରବିବାର ଈଶ୍ୱରଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ଯେହେତୁ ବିଶ୍ୱାସର ଜୀବନ ଉପାସନା କରିବା ପାଇଁ ନିଶ୍ଚିତ ଭାବେ ସାହାଯ୍ୟ କରିବ, ଈଶ୍ୱରଙ୍କର ଉପାସନା ହେବ। ଶେଷରେ ଯୀଶୁଙ୍କ ଉଦ୍ଦେଶ୍ୟରେ ଦେବାର ଜୀବନ, ବିଶ୍ୱାସର ଜୀବନ ଯୀଶୁଙ୍କ ଉଦ୍ଦେଶ୍ୟରେ ଦେବାର ଜୀବନ। ଯଦି ଦେବା କଥା ଆସେ ମନକୁ, ଥିଲେ ତ ଆମେ ଦେଇଦେଉ, ସବୁ ସୁବିଧା ଥିଲେ ଇଟ୍ ଇଜ୍ ପସିବଲ, କିନ୍ତୁ ଯେତେବେଳେ କଷ୍ଟ ସମୟ ଥିବ, ଦେବା ପାଇଁ ଇଚ୍ଛା ନଥିବ, ସେହି ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବାଟା ପ୍ରଭୁଙ୍କ ଉପରେ ବିଶ୍ୱାସ ବୋଲିକି ଆମେ ଜାଣିପାରିବୁ। ଯକ୍ଷ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲେ, କୌଣସି ଭାବରେ ଯୀଶୁଙ୍କ ସହିତ ତାଙ୍କର ଦେଖା ହେଲା। ତାପରେ ସେମାନେ ଯେତେବେଳେ ଯାଇଛନ୍ତି ତାଙ୍କ ଘରକୁ, ଯୀଶୁଖ୍ରୀଷ୍ଟ ସୁସମାଚାର ପ୍ରଚାର କଲେ, ଯୀଶୁଖ୍ରୀଷ୍ଟ ସେଇ ଗୃହରେ ଉପସ୍ଥିତ ହେଲେ, ତାହାଙ୍କର ଉପସ୍ଥିତି, ତାହାଙ୍କର ସେବା ଆଜି ଯକ୍ଷଙ୍କର ଜୀବନକୁ ବଦଳେଇ ଦେଲା, ଯକ୍ଷଙ୍କର ଜୀବନକୁ ବଦଳେଇ ଦେଲା। ଆଉ ଯକ୍ଷ ଠିଆ ହେଇକି କହିଲେ, ବାଇବେଲରେ ଲେଖା ହେଉଛି, ପ୍ରଭୁ ମୁଁ ମୋର ସମ୍ପତ୍ତିର ଅଧା ଗରିବମାନଙ୍କୁ ଦାନ କରିଦେବା ପାଇଁ ଇଚ୍ଛା କରୁଅଛି। ପ୍ରଭୁ ଯେତେବେଳେ ହୃଦୟକୁ ଆସନ୍ତି, ହୃଦୟ ବଦଳିଲା ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ କେବେ ହେଲେ ପଛୁଆ ହୁଏ ନାହିଁ। ତେଣୁକରି ପ୍ରଭୁଙ୍କର ଯାହା ପ୍ରଭୁଙ୍କୁ ଦେବା, ବିଶ୍ୱାସର ଜୀବନ ନେଇକି ଯେଉଁମାନେ ଆମେ ଆଜି ଜଗତରେ ଅଛୁ, ଆମେ ଦେବା ପ୍ରଭୁଙ୍କୁ। କ'ଣ ଦେବା? ଯାହା ପ୍ରଭୁଙ୍କର ଆମ ମଧ୍ୟରେ ରହିଛି ତାହା ପ୍ରଭୁଙ୍କୁ ଦେବା। ହୁଏତ ଟଙ୍କା, ହୁଏତ ସମୟ, ହୁଏତ ଆମମାନଙ୍କର ଟ୍ୟାଲେଣ୍ଟ, ହୁଏତ ଆମମାନଙ୍କର ବିଭିନ୍ନ ପ୍ରକାର ଉତ୍ତମ ବିଷୟ ଯାହା ପ୍ରଭୁ ଦେଇଛନ୍ତି ଆମମାନଙ୍କ ଜୀବନରେ, ତାହା ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା। ଦଶମାଂଶ ଆମର ନୁହଁ, ଦଶମାଂଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ପ୍ରଭୁରେ ବିଶ୍ୱାସ କରୁଥିବା ଲୋକମାନେ ଦେବେ। କେବଳ ସେତିକି ନୁହଁ, ତାଠାରୁ ଅଧିକା ଦେବେ। ସମୟ ନଥିବା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୟ ଦେବାକୁ ହେବ, ପ୍ରଭୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବାକୁ ହେବ, ଆମେ ଦେବାର ଅଛୁ, ପ୍ରଭୁଙ୍କ ନିମନ୍ତେ ସେବା ଆମମାନଙ୍କୁ ଦେବାକୁ ହେବ। ତେଣୁକରି ଆମେ ଦେଖୁଛୁ ଯେ ଯେଉଁମାନେ ବିଶ୍ୱାସର ଜୀବନ କାଟନ୍ତି, ଲୋକମାନେ ସେମାନଙ୍କ ଜୀବନକୁ ଦେଖିକି ଚମତ୍କୃତ ହୁଅନ୍ତି। ବିଶ୍ୱାସର ଜୀବନ କ'ଣ? ବିଶ୍ୱାସର ଜୀବନ ତିନିଟା ବିଷୟ ବିଶେଷ କରି ମୁଁ କହିଲି। ନମ୍ବର 1, ଯୀଶୁଙ୍କର ପାଦ ତଳେ ବସିବା, ଯୀଶୁଙ୍କ ପ୍ରତି ଭକ୍ତି, ଯୀଶୁଙ୍କ ପ୍ରତି ସମ୍ମାନ, ଯୀଶୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିକି ତାହାଙ୍କଠାରୁ କିଛି ପାଇବା ଉଦ୍ଦେଶ୍ୟରେ, ପାଇବା ଉଦ୍ଦେଶ୍ୟରେ କହିଲେ ଟଙ୍କା ପଇସା କଥା ମୁଁ କହୁନି, ପାଇବା ଉଦ୍ଦେଶ୍ୟରେ ତାଙ୍କଠାରୁ ଶିକ୍ଷା, ଚେତନା, ଆତ୍ମିକ ଜୀବନରେ ଉନ୍ନତି ବିଷୟ ତାଙ୍କଠାରୁ ଯେତେବେଳେ ପାଇବା ପାଇଁ ଇଚ୍ଛା କରୁ, ତାଙ୍କ ପାଦ ତଳେ ବସିବାକୁ ହେବ। ବିଶ୍ୱାସ ଅଛି ଯଦି ଯୀଶୁଙ୍କ ପାଦ ତଳେ ବସିବାକୁ ଅଛି। ଦ୍ୱିତୀୟରେ, ଉପାସନା କରିବାର ଜୀବନ, ଉପାସନା ନ କରିକି କେବେ ରହିପାରିବାନି। ଡିଫିକଲ୍ଟ ଟାଇମ୍ରେ, କଷ୍ଟର ସମୟରେ, ସମୟ ନଥିଲା ବେଳେ ପ୍ରଭୁଙ୍କର ଉପାସନା କରିବା ପାଇଁ ବିଶ୍ୱାସ କରୁଥିବା ଲୋକମାନେ ନିଶ୍ଚିତ ଭାବେ ଯିବେ। ପାଉଲ ଓ ସିଲାକୁ ଆମେ ମନେ ପକାଉ, ସେମାନେ ସ୍ତବଗାନ ପ୍ରାର୍ଥନା କରିବା ପାଇଁ ପଛଉନଥିଲେ। ଶେଷରେ
ଦେବାର ଅଛି ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯକ୍ଷ କଞ୍ଜୁସମେନ୍ ମେ ବି ଧନୀ ଲୋକ ଥିଲେ କିନ୍ତୁ ପ୍ରଭୁଙ୍କୁ ଦେବା ପାଇଁ କୁଣ୍ଠିତ ହେଲେ ନାହିଁ। ଯେତେବେଳେ ପ୍ରଭୁ ତା ଜୀବନକୁ ଆସିଲେ ବିଶ୍ୱାସ ଜାତ ହେଲା। ତେଣୁକରି ଆସୁ ଆମେ ଆମମାନଙ୍କ ଜୀବନକୁ ମଧ୍ୟ ସେହିପରି ଭାବରେ ପ୍ରଭୁଙ୍କ ସହିତ କାଟିବା, ଯଦ୍ୱାରା କି ଜଗତର ଲୋକମାନେ ଦେଖିକି ଆଚମ୍ବିତ ହେଲେ। ସେଦିନ ବାହିନୀଭୂତ ଲାଗିଥିବା ଲୋକଙ୍କ ଜୀବନ ଯେତେବେଳେ ବିଶ୍ୱାସର ଜୀବନ ହୋଇଗଲା, ଯୀଶୁଙ୍କର ଉପରେ ନିର୍ଭର କରିକି ଯୀଶୁଙ୍କର ଲୋକ ହୋଇଗଲେ, ବାଇବଲ କହେ ତାହାଙ୍କ ଜୀବନକୁ ଦେଖିକି ଲୋକମାନେ ଚମତ୍କୃତ ହେଲେ। ଆମେ ଯେତେ ଲୋକ ଏଇଠି ବର୍ତ୍ତମାନ ଅଛୁ, ଆମେ ସମସ୍ତେ ପ୍ରଭୁଙ୍କର ଲୋକମାନେ ଅଟୁ। ଯେତେ ଲୋକ ବାକ୍ୟ ଶୁଣୁଛୁ, ମେ ବି ୱି ଆର୍ ଗଡ୍ସ ଚିଲଡ୍ରେନ୍, ମେ ବି ୱି ଆର୍ ହିଜ୍ ପିପୁଲ, ତାହାଙ୍କର ଲୋକମାନେ ଆମ୍ଭେମାନେ। ଆମମାନଙ୍କର ଜୀବନ ବିଶ୍ୱାସର ଜୀବନ, ଆମମାନଙ୍କୁ ଯେଉଁମାନେ ଦେଖିବେ ଅନ୍ୟମାନେ ଚମତ୍କୃତ ହେବା ଦରକାର, ଚମତ୍କୃତ ହେବା ଦରକାର, ଚମତ୍କୃତ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା, ପ୍ରଭୁ ତୁମକୁ ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ବିଶ୍ୱାସର ଜୀବନ ଦେଇଛ, ତୁମରି ପାଦ ତଳେ ବସିବା ପାଇଁ ମନ ଦେଇଛ, ଉପାସନା କରିବା ପାଇଁ ଆଗ୍ରହ ଦେଇଛ, ମଧ୍ୟ ତୁମକୁ ଦେବା ପାଇଁ କୁଣ୍ଠିତ ନହୁଁ, ସେଥିପାଇଁ ତୁମରି ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆମେ ସମସ୍ତଙ୍କୁ ଏହିପରି ଭାବରେ ତୁମ ନିମନ୍ତେ ବିଶ୍ୱାସରେ ବଞ୍ଚିବା ପାଇଁ ଦିଅ, ଯେଉଁଦ୍ୱାରା ଜଗତ ଆମମାନଙ୍କୁ ଦେଖିଲା ବେଳେ ଆଚମ୍ବିତ ହେବ। ପ୍ରଭୁ ତୁମେ ସାହାଯ୍ୟ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦେଇକି ଆମମାନଙ୍କୁ ଆଶୀର୍ବାଦ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ସବୁ ଗୌରବ ତୁମକୁ ଦେଇ ହେ ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନକୁ ତୁମର ହସ୍ତରେ ସମର୍ପଣ କରୁ କରୁ। ପ୍ରଭୁ ପ୍ରାର୍ଥନା କରେ, ସମସ୍ତଙ୍କୁ ସୁସ୍ଥ ସବଳତାରେ ରହିବା ପାଇଁ ଦିଅ, ପ୍ରେମ ଆନନ୍ଦ ଶାନ୍ତିରେ ରହିବା ପାଇଁ ଦିଅ, ତୁମ ଉପରେ ଭରସା ଭକ୍ତି ବିଶ୍ୱାସ କରି ତୁମ ନିମନ୍ତେ ବଞ୍ଚିବା ପାଇଁ ଆମେ ସମସ୍ତଙ୍କୁ ଦୟାକର, ଗୌରବ ତୁମରି ହେଉ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଉପସ୍ଥିତ ହୋଇକି ତୁମରି ଉପାସନା କରିଥିବା ପ୍ରତ୍ୟେକଙ୍କ ଉପରେ ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍।